ଗାନ୍ଧୀ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ତାର ଅସ୍ତିତ୍ୱ ହରାଇବା, ମାନେ ମନରେଗା ହେଉଛି ଅସ୍ତିତ୍ୱ ହରାଇବ ବୋଲି ନରେନ୍ଦ୍ର ମୋଦି ପ୍ରକାଶ କରିଛନ୍ତି। ଅର୍ଥାତ୍ ସେ ତାଙ୍କର ରୂପରେଖ ସହିତ ତାର ନାମ ମଧ୍ୟ ପରିବର୍ତ୍ତନ କରିବେ। 2 ଦଶନ୍ଧି ଧରି ଦେଶର ପ୍ରତ୍ୟେକ ଗ୍ରାମର, ମାନେ ପରିବାର ବର୍ଗକୁ ରୋଜଗାରକ୍ଷମ କରାଉଥିଲା ଏହି ମନରେଗା। କିନ୍ତୁ ତାର ରୂପରେଖ ଏବଂ ତାର ନାମକରଣକୁ ପରିବର୍ତ୍ତନ କରାଇଲେ କ'ଣ ସମସ୍ତେ ଉପକୃତ ହୋଇପାରିବେ? ସେହି ସ୍ଥାନରେ ବିକଶିତ ଭାରତ ନିଶ୍ଚିତ ରୋଜଗାର ଓ ଆଜୀବିକା ମିଶନ ବା ଗ୍ରାମୀଣ ବିଲ୍ 2005, ଭିବିଜି ରାମଜୀ ଲାଗୁ କରାଯିବ। ହଟିଲା ମହାତ୍ମା ଗାନ୍ଧୀଙ୍କ ନାମ, ନୂଆ ନାଁ ହେବ ଭିବିଜି ରାମଜୀ। ରାଜରାସ୍ତାକୁ ଓହ୍ଲେଇବେ ନିଶ୍ଚିତ ବିରୋଧୀ ଦଳ ବା କଂଗ୍ରେସ। କୁହାଯାଉଛି, ଭିବିଜି ରାମଜୀ ନାମରେ ଆସୁଥିବା ନୂଆ ଯୋଜନାରେ ବର୍ଷକୁ 125 ଦିନର କାମ ଯୋଗାଇ ଦିଆଯିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ମୋ ମତରେ କିନ୍ତୁ ନାମ ପରିବର୍ତ୍ତନ କଲେ କିଛି ଲାଭ ହେବ ନାହିଁ। ଯଦି ସେ ଆମର ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ନାମକରଣ ଅନୁଯାୟୀ ରହିଥିଲା, ଅସୁବିଧା କ'ଣ ଥିଲା? ଯଦି ନୂଆ କିଛି କରିବାକୁ ଚାହୁଁଛନ୍ତି, ତାଙ୍କ ନାମ ଅନୁସାରେ ବି କରିପାରିଥାନ୍ତେ। ରହିଲି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ। କେମିତି ଲାଗିଲା ଏବଂ ଆପଣଙ୍କର ମତାମତ ନିଶ୍ଚିତ ଜଣାଇବେ।